ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିପ୍ରା ଆପଣମାନଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲ ସିପି ସିବୁନ ଓଡ଼ିଆ ବ୍ଲଗ୍ସରେ। କେମିତି ଅଛନ୍ତି ସମସ୍ତେ? ହୋପ୍ଫୁଲି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ୱେଲକମ୍ କରୁଛି। ତ ଆଜି ହେଉଛି ମନ୍ଡେ, ବର୍ତ୍ତମାନର ଟାଇମ୍ ହେଇଛି ଆରାଉଣ୍ଡ 9:30। ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ତ ଆଜି ସକାଳର ସବୁ କାମ ସାରିକି, ମାନେ ମର୍ଣ୍ଣିଂର କାମ ନିତ୍ୟକର୍ମ ସବୁ, କିନ୍ତୁ ଗାଧୋଇନି, ଗାଧୋଇବାଟା ହେଇନି, ଆଉ ସବୁ ସାରିକି ଏ ଭିଡ଼ିଓଟା ସୁଟ୍ କରୁଛି। ମୋ ସାଙ୍ଗର ମୋର ହଠାତ୍ ପ୍ଲାନ୍ ହେଲା ଯେ ଆମେ ଗୋଟେ କୁଆଡ଼େ ବୁଲିବାକୁ ଯିବୁ, ତ କେଉଁଠିକି ଯିବୁ ସେଇଟା ଏଯାଏଁ ଫାଇନାଲ୍ ହେଇନି, କିନ୍ତୁ ଯିବୁ ବୋଲି ଜାଣିଛି। ତ ଟାଇମ୍ ହେଇଗଲାଣି, ତ ମୁଁ ଫାର୍ଷ୍ଟ ଗାଧୋଇକି ତା'ପରେ ବାହାରିକି ଯିବି, ତାକୁ ପିକ୍ କରିବି, ମାନେ ତାଙ୍କ ଘରକୁ ମୁଁ ଯିବି, ତାକୁ ଆଣିବି, ତା'ପରେ ଆମେ ସେଇଠୁ ବାହାରିବୁ କୁଆଡ଼େ ବୁଲିବା ପାଇଁ। ଯୁଆଡ଼େ ବି ଯିବି, ଯାହା ବି ପୁରା ଡେରେ କରିବି, ସେ ସବୁ ଆପଣମାନଙ୍କ ସହିତ ସେୟାର୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ପଳାଇ ଆସିଛି। ତା ଭିତରେ ମୋର ପାର୍ସଲ୍ ପଳାଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତେ ଜାଣିଥିବେ ବିଗ୍ ବିଲିୟନ୍ସରେ ସେଲ୍ ଚାଲିଥିଲା, ତ ସମସ୍ତଙ୍କର କିଛି ନା କିଛି ଅର୍ଡ଼ର ଥାଏ, ତ ମୋର ବି ଗୁଡ଼ାଏ ସାରା ଅର୍ଡ଼ର ଥିଲା, ସେଥିରୁ ଆଜି ଦୁଇଟା ମୋ ପାଖରେ ପହଞ୍ଚିଛି। ତ ତାକୁ ଚାଲନ୍ତୁ ଆଗେ ଅନବକ୍ସିଂ କରିକି ଦେଖିଦେବା ଏଥିରେ କ'ଣ ଆସିଛି ଆଜି। ତ ଏଠି ଅନବକ୍ସିଂ କରି ଦେଖୁଥିବେ, ଏଠି ମୋ ଲିରିଲର ପୁରା ଗୋଟେ ପ୍ୟାକ୍ ବାଲା ଯେଉଁ ସାବୁନ ଆସେ, ତାର ସିକ୍ସ ପ୍ୟାକ୍ ବାଲା ଗୋଟେ ଅର୍ଡ଼ର କରିଦେଇଥିଲି। ତ ଯେହେତୁ ସେଲ୍ ଥିଲା ତ ସବୁଥିରେ ଡିସ୍କାଉଣ୍ଟ ମିଳେ, ତ ସେଥିପାଇଁ ମୁଁ ମଗେଇ ଦେଇଥିଲି। ତା'ପରେ ଏଠି ଏନ୍ଭିର ଡିଓ ମୋ ପାଖରେ ଥିଲା, ଗୋଟେ ମେନ୍ ଆଉ ଗୋଟେ ଓମେନ୍, ଦୁଇ ଟାଇପ୍ର ଡିଓ ଥିଲା, ଏଇ ଦୁଇଟା ହିଁ ପ୍ରଡ଼କ୍ଟ ଆଜି ଥିଲା। ଏଠି ମୁଁ ମୋର ସକାଳର ସ୍କିନ୍ କେୟାର ଅଗେରା ସବୁ ସାରିସାରିଛି, ବାହାରକି ପୁରା ରେଡ଼ି ହୋଇସାରିଛି ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖାଯାଉ ମ୍ୟାଡ଼ାମ୍ କେତେବେଳେ ଆସୁଛନ୍ତି। ଆଜି ବହୁତ ଖରା ହେଉଛି ବାହାରେ, ବହୁତ ଖରା ହେଉଛି। ତା'ପରେ ଏତେ ସାରା ଖରା ଦେଖିକି ମୁଁ ମୋର ସନ୍ଗ୍ଲାସ୍ ଲଗେଇ ନେଇଥିଲି, ଆଉ ମୋ ଦୁପଟାକୁ ବି ରାପ୍ କରିନେଇଥିଲି ମୁହଁରେ, କାରଣ ବାହାରେ ବହୁତ ଖରା ଥିଲା। ତାପରେ ବି ସେ ଆସିନି, ମୁଁ ତାକୁ ଏବେ ସେଇଠି ଛିଡ଼ା ହେଇକି ହିଁ ୱେଟ୍ କରିଛି। କେତେବେଳେ କଲେ ମ୍ୟାଡ଼ାମ୍ ଆସିଲେ, ଚାଲି ଚାଲିକି ହଲି ହଲିକି ଝୁଲି ଝୁଲିକି ଆସୁଛନ୍ତି 2 ଘଣ୍ଟା ପରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ବିରଜା ମନ୍ଦିର ସାମ୍ନାରେ, ଏ ଭିଡ଼ିଓଟା ମୁଁ ସୁଟ୍ କରୁଛି। ଏଠି ଦୀପ ଭୋଗ ବଗେରା ଏଇଟା ସେ ଏଠି କିଣୁଛି, ସେଠି ତ ମୁଁ ଭିଡ଼ିଓ କରୁଥିଲି, ତ ସେପଟେ ସେଇଗୁଡ଼ା ସବୁ କିଣାକିଣି କରୁଥିଲା। ଏଠି ବହୁତ ସାରା ଭୋଗ ଦୋକାନ ଏଇ ସାଇଡ୍ ସାଇଡ଼୍ରେ ଅଛି। ଏବେ ଏଇ ବିରଜା ମନ୍ଦିର ସାଇଡ଼୍ଟା ବହୁତ ଚେଞ୍ଜ ବି ହେଇଯାଇଛି, ବହୁତ ସାରା ଦୋକାନ ଭାଙ୍ଗି ବି ହେଇଛି, କେତେଟା ନୂଆ ଜିନିଷ ହେଇଛି, ଅଲଗା ଅଲଗା ଲାଗୁଥିଲା। ଏପଟେ ମୁଁ ମନ୍ଦିରଟା ପାଉଥିଲି ଆପଣଙ୍କୁ ଦେଖି ଦେଉଛି, ତ ମନ୍ଦିର ଫ୍ରଣ୍ଟରେ ଭିଡ଼ିଓଟା କରୁଛି। ସେପଟେ ମାଆଙ୍କ ରଥ ବି କାଲିଠୁ ବାହାରିଲାଣି, ତ ରଥ ବି ଚାଲିଛି, ସେପଟେ ରଥ ଥୁଆ ହେଇଛି, ଏଇ ସାଇଡ଼୍ରେ ସବୁ ଦୋକାନ ଅଛି। ଯେମିତି ମନ୍ଦିର ସାମ୍ନାରେ ଗୋଡ଼ ଧୋଇକି, ମାନେ ଠାକୁରଙ୍କ ପାଖକୁ ଯିବା ଆଗରୁ ଯେମିତି ଗୋଡ଼ ଧୋଇକି ଯାଆନ୍ତି, ଯେମିତି ସବୁ ମନ୍ଦିର ପାଖରେ ଥାଏ, ତ ଏଇଠି ବି ଅଛି। ତ ସେଇଠି ଆମେ ଆଗ ପାଦ ଧୋଇ ନେଲୁ, ତା'ପରେ ମନ୍ଦିର ଭିତରକୁ ଗଲୁ। ଏଠି ମନ୍ଦିର ଭିତରେ ମୋବାଇଲ୍ ନେବା ଆଲାଉ ଅଛି, ତ ମନ୍ଦିର ଭିତରେ ବି ଦେଖାଇ ହେବ। ତ ଏଇଟା ହେଉଛି ଫାର୍ଷ୍ଟ ଏଣ୍ଟ୍ରାନ୍ସଟା ବିରଜା ମନ୍ଦିର ଭିତରକୁ। ତା'ପରେ ବାହାରେ ଦୀପ ଜଳା ହୁଏ ଯେହେତୁ, ତ ଆମେ ଫାର୍ଷ୍ଟ ସେଇଠି ଆଗ ଦୀପ ଜାଳିଦେଲୁ। ମନ୍ଦିର ଭିତର ମାନେ କଳା ହେଇଯିବ ବୋଲି ଏଠି ବାହାରେ ହିଁ ସିଷ୍ଟମ୍ ପ୍ରାୟ ସବୁ ମନ୍ଦିରରେ ଏମିତି ହେଇଯାଇଛି, ତ ସେଇଠି ଆମେ ଫାର୍ଷ୍ଟ ଦୀପ ଜାଳିଦେଲୁ। ଏଠି ଦୀପ ଜାଳି ସାରିଲା ପରେ ଦୀପ ଜାଳିଦେଲୁ ଆପଣଙ୍କ ପାଖରେ। ତା'ପରେ ଆମେ ଚାଲିଲୁ ମନ୍ଦିର ଭିତରକୁ, ଏଠି ବାବା ବୈଦ୍ୟନାଥଙ୍କ ମନ୍ଦିର ଥିଲା, ବାହାରେ ଶିବ ଥିଲେ ଆଉ ଭିତରେ ଜଗନ୍ନାଥ ଥିଲେ। ତା'ପରେ ଭିତରକୁ ଗଲା ପରେ ଦେଖିଲି ସେ ଯେଉଁ ବଟବୃକ୍ଷ, ଯେଉଁଠି ସମସ୍ତେ କପଡ଼ା ବାନ୍ଧିକି ନିଜ ୱିଶ୍ କରନ୍ତି, ସେଇଟା ବି ଦେଖିଲୁ। ତା'ପରେ ମନ୍ଦିର ଭିତରେ ଆଗରୁ ସପ୍ ନଥିଲା, ଏବେ ସବୁ ଖୋଲିଲାଣି। ତା'ପରେ ଆମେ ଚାଲିଲୁ ଏଣ୍ଟ୍ରାନ୍ସ ଯେଉଁପଟେ ଅଛି, ମୁଁ ଏବେ ବି ମନ୍ଦିରରେ ଦୁପଟେଟା ଦେଇଥିଲି, କାରଣ ଆଜି ବହୁତ ଖରା ହେଉଥିଲା ସେଥିପାଇଁ। ତା'ପରେ ଆମେ ମନ୍ଦିର ଭିତରକୁ ପଶିଲା ପରେ ଏମିତି ଫାର୍ଷ୍ଟ ଟିକେ ମୋତେ କିଛି ହେଉଥିଲା, କାରଣ ଏମିତି ମନ୍ଦିର ଭିତରେ ଠାକୁରଙ୍କର ଫଟୋ ସୁଟ୍ କରିପାରିବେ, ତ ଏଇଠି ମୁଁ ନେଇଥିଲି ଟିକେ
ଏତେ ଦୂରରୁ ଆଣିଥିଲି, ସେଠି ଯେଉଁଠି ପୂଜା କରାହେଉଥିଲା ସେଠି ଯାଇକି ଭଲ ଉଠା ଭିଡ଼ିଓ କରିବା ପାଇଁ, ତ ଟିକିଏ ଦୂରରୁ ମୁଁ ଏମିତି ଜୁମ୍ କରିକି ମାଆଙ୍କର ଭିଡ଼ିଓ ବନେଇଥିଲି, ଖାସ କରିକି ଆପଣମାନଙ୍କୁ ଦେଖିବି ବୋଲି କରିବି। କେତେ ଆଜି ଟିକିଏ ଫାଙ୍କା ଥିଲା, ସବୁବେଳେ ବହୁତ ଭିଡ଼ ଥାଏ ମନ୍ଦିର, ଆଜି ଟିକିଏ ଫାଙ୍କା ଥିଲା, ମାଆଙ୍କୁ ବହୁତ ଭଲସେ ଦର୍ଶନ କରିଗଲା। ଏବେ ବାହାରେ ରଥ ବି ଚାଲୁଛି, ମୁଁ ଭାବିଥିଲି ଭିଡ଼ ଥିବ ବଟ୍ ଫାଙ୍କା ଥିଲା। ସେପଟେ ବହୁତ ସାରା ଲୋକ ଏଠି ପିଣ୍ଡଦାନ କରନ୍ତି, ସେପଟେ ପିଣ୍ଡଦାନ କରୁଥିଲେ, ସେଟା ବି ମୁଁ ଦେଖେଇବି ଆପଣଙ୍କୁ। ଏଇ ଆଗରେ ଆଉ ଗୋଟେ ମାଆଙ୍କ ମନ୍ଦିର ଅଛି, ବିରଜା ମନ୍ଦିର ସାଇଡ଼୍ ସାଇଡ଼୍ ତ ବହୁତ ସାରା ମନ୍ଦିର ଥାଏ, ମୁଁ ଯାଇଥିଲି ଦେଖିଥିଲି। ଏଠି ମାଆ ଗୋଗଳାମୁଖୀଙ୍କର ମନ୍ଦିର ଅଛି, ଭିତରେ ଟିକେ ଅନ୍ୟ ହେଇଛି, ତ ସେଥିପାଇଁ ଦେଖାଯାଉନି, ମୁଁ ଯାଇକି ଦେଖୁଛି। ଏଇଠି ଗୋଟେ କବାଟ ମୋତେ ଥିଲା, ଏଇ କବାଟ ବିଷୟରେ ମୁଁ ଜାଣିନଥିଲି, ମାନେ ଏଇ କବାଟଟା ସବୁବେଳେ ଏମିତି ବନ୍ଦ ହେଇକି ଥାଏ, ଯେତେ ଝଡ଼ ପବନ ଯାହା ଆସିଲେ ବି ମୋତେ କେବେ ଭାଙ୍ଗିନି, ସେଟା କିଛି ଲାଗିନି, ସେଟା ଏମିତି ସେଟ୍ ହେଇକି ଅଛି, ବହୁତ ମାନେ ନାଜୁକ କବାଟେ, ବଟ୍ ସେଟା କେବେ ଭାଙ୍ଗିନି। ତା'ର ଗୋଟେ ପୁରାଣରେ ଅଛି ଯେ କି କଳି ଯୁଗରେ ସେତେବେଳେ ଭୈରବୀ ମାଆ ଡାକ ଦେବେ, ସେ କବାଟଟା ଆପେ ଆପେ ଖୋଲିବ, ତ ତା'ର ଏଇଟା ଗୋଟେ ପୌରାଣିକ କଥା ଅଛି। ମୁଁ ଜାଣିନଥିଲି, ମୁଁ ବହୁତ ଥର ଆସିଛି ବିରଜା ମନ୍ଦିର କିନ୍ତୁ ମୁଁ ଜାଣିନଥିଲି। ତା'ପରେ ଆମେ ବାହାରକୁ ଆସିଥିଲୁ, କେତେଟା କିଛିଟା ରିଲ୍ସ ବନେଇଥିଲୁ ବାହାରେ, ସେଠି ସବୁ ମନ୍ଦିର ଭିତରେ ଜାଗା ଥିଲା, ଠାକୁରଙ୍କ ପାଖରେ ନୁହଁ ବଟ୍ ସେଠି ବ୍ୟାକ୍ଗ୍ରାଉଣ୍ଡରେ ସେମିତି କରାହେଇଛି, ସେଇଠି ହେଇଥିଲା ବନେଇଥିଲୁ। ତା'ପରେ ସେଇ ମନ୍ଦିର ସାଇଡ଼୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ସେଇ ମନ୍ଦିର ସାଇଡ଼୍ର ଆଉ ଗୋଟେ ମନ୍ଦିର, ଏଇଟା ମୁଁ ମନ୍ଦିର ଭିତରୁ ରହିକି ସାମ୍ନାପଟେ ସୁଟ୍ କରୁଛି। ଏଇ ମନ୍ଦିର ସାଇଡ଼୍ଟା ବହୁତ ଗୁଡ଼ାଏ ଚେଞ୍ଜ ହେଇଗଲାଣି, ଗୋଟେ ନୂଆ କ୍ୟାଫେ ହେଇଛି, ସେଟା ବହୁତ ବଢ଼ିଆ ଲାଗୁଛି ବାହାରେ, ମିଶନ ଶକ୍ତି କ୍ୟାଫେ। ତା'ପରେ ଏଇପଟେ ଦେଖନ୍ତୁ, ସମସ୍ତେ ତାଙ୍କର ପିଣ୍ଡ ଦେଉଛନ୍ତି, ବହୁତ ସାରା ଲୋକ ମୁଁ ଗଲାବେଳକୁ ବି ଦେଖିକି ଯାଇଥିଲି, ଆସିବାକୁ ଦେଖୁଛି, ଏଇଟା ମାଆଙ୍କ ମନ୍ଦିରରେ ଦିଆହୁଏ। ତା'ପରେ ମନ୍ଦିର ସାଇଡ଼୍ରେ ଏଇଟା ମୋତେ ବହୁତ ଭଲ ଲାଗେ, ଏଇ ଜାଗାଟା ବହୁତ ସାରା ଶିବଲିଙ୍ଗ ଗୋଟେ ଜାଗାରେ ଦେଖିବାକୁ ମିଳେ, ମନ୍ଦିରର ଦୁଇ ସାଇଡ଼୍ରେ ଏମିତି ଅଛି, ଗୋଟେରେ ଛୋଟ ଛୋଟ ଶିବଲିଙ୍ଗ ଥାଏ ଆଉ ଗୋଟେରେ ବଡ଼ ବଡ଼ ଥାଏ। ଏପଟେ ମୁଁ ଫାଷ୍ଟ ଆପଣଙ୍କୁ ସେଇ ଯେଉଁ ଛୋଟ ଛୋଟ ଶିବଲିଙ୍ଗ ଅଛି ସେଇପଟେ ଦେଖାଉଛି, ବହୁତ ସାରା ବାବାଙ୍କୁ ଏକା ସାଙ୍ଗରେ ଦେଖିବାକୁ ମିଳେ ସେଇ ଜାଗାରେ, ଯେଉଁଠି ପିଣ୍ଡ ଦିଆହୁଏ କି କ'ଣ ମୋତେ ସଠିକ୍ ସୂଚନା ନାହିଁ, କିନ୍ତୁ ତଳେ ସବୁ ପିଣ୍ଡ ଦିଆହେଲା ଭଳିଆ ସବୁ ଭୋଗ ଦିଆହେଇଥିଲା। ତା'ପରେ ଏପଟରେ ଦେଖନ୍ତୁ, ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି, ମାନେ ବଡ଼ ବଡ଼ ଲିଙ୍ଗ ଅଛି ଠାକୁରଙ୍କର, ସେପଟଟା ଛୋଟ ଲିଙ୍ଗ ଥିଲା, ଏପଟରେ ସବୁ ଭଗବାନଙ୍କର ବଡ଼ ବଡ଼ ଲିଙ୍ଗ ଅଛି, ତ ସେଇ ଲିଙ୍ଗ ଗୁଡ଼ାକ ଆପଣଙ୍କୁ ମୁଁ ଦେଖାଇ ଦେଉଛି ସେଇ ଭଗବାନଙ୍କୁ। ତା'ପରେ ଏଠି ବାହାରକୁ ଆସିଲା ପରେ ସେଇ ଯେଉଁ ଏଣ୍ଟ୍ରି ବେଳେ ମୁଁ ଯେଉଁ ଦେଖାଇଥିଲି, ଭିତରେ ଜଗନ୍ନାଥ ଥିଲେ, ଜଗନ୍ନାଥ ବାହାରେ ଶିବ ଥିଲେ, କିନ୍ତୁ ଜଗନ୍ନାଥକୁ ଦେଖି ହେଉନି କାରଣ ଭିତରେ ବହୁତ ଅନ୍ଧାର ଅଛି। ତା'ପରେ ମୁଁ ଭିତରୁ ରହିକି ସାମ୍ନା ମନ୍ଦିର ଆପଣଙ୍କୁ ଦେଖାଉଛି, କେମିତି ସାଇଡ଼୍ ଗୁଡ଼ାକ ସବୁ ହେଉଛି। ବାହାରକୁ ଗଲେ ମୁଁ ଆପଣଙ୍କୁ ସେଠି ଦେଖିବି ରଥ, ଏଇଠି ଦେଖନ୍ତୁ ମୁଁ ପଳେଇ ଆସିଛି ରଥ ପାଖକୁ, ମାଆ ଏବେ ରଥରେ ଅଛନ୍ତି ବି, ତ ରଥଟା ବହୁତ ସୁନ୍ଦର ସଜା ହେଇଛି ଆଉ ବହୁତ ଲମ୍ବା ଅଛି, ତ ବହୁତ ବଢ଼ିଆ ଲାଗିଲା ଦେଖିକି, ମୁଁ କେବେ ଏମିତି ସାମ୍ନାରେ ରଥ ଦେଖିନଥିଲି। ତା'ପରେ ଆମେ ମନ୍ଦିରରୁ ଆସିଲା ପରେ ବାହାରେ ଟିକେ ସପିଂ କରିବାର ଥିଲା, ତ ଆମେ ଯାଇଥିଲୁ ଏମ୍ ବଜାର, ତା'ପରେ ଏମ୍ ବଜାର ପରେ ରିଲିଆନ୍ସ ଟ୍ରେଣ୍ଡସ୍ ବି ଯାଇଥିଲୁ, ଏପଟୁ ଟିକେ କୁର୍ତ୍ତୀ ବଗେରା ସବୁ ତାକୁ ଦେଖିବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ବାହାରେ ଟିକେ କିଣାକିଣି ସପିଂ କଲା ପରେ, ତା'ପରେ ଯାଇକି ଆମେ ଘରକୁ ରିଟର୍ନ କରିଥିଲୁ। ଆଉ ରାସ୍ତାରେ ବେଶୀ କିଛି ବ୍ଲଗ୍ ବନେଇନି, ଏଠି ମୁଁ ଖାଲି କୁର୍ତ୍ତିସ୍ ଗୁଡ଼ାକ ଦେଖାଇ ଦେଉଛି ଯାହା ଆମେ ସବୁ ସେଠି ଦେଖିଥିଲୁ, ଯେଉଁଟାକି ଟ୍ରେଣ୍ଡସ୍ର କଲେକ୍ସନ୍ ଥିଲା। ଦୁର୍ଗା ପୂଜା ପାଇଁ ସବୁଆଡ଼େ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ତ ସେଇଗୁଡ଼ାକ ମୁଁ ଖାଲି ଆପଣମାନଙ୍କ ସହିତ ଟିକିଏ ଟିକିଏ ସେୟାର କରିଦେଉଛି। ଏମ୍ ବଜାରରେ ଭିତରେ ଭିଡ଼ିଓ ସୁଟ୍ କରିବାର ମାନେ ତାଙ୍କର ନିୟମ ନାହିଁ, ସେଥିପାଇଁ ସେଠି ତ ସୁଟ୍ ହେଇପାରୁନଥିଲା, ଏମିତି ଟ୍ରେଣ୍ଡସ୍ ଭିତରେ ମୁଁ ଖାଲି ଟିକେ ଟିକେ ଆପଣଙ୍କୁ ଦେଖାଇ ଦେଉଥିଲି କ'ଣ କ'ଣ କଲେକ୍ସନ୍ ଅଛି। ତା'ପରେ ସେଇ ଟ୍ରେଣ୍ଡସ୍ରୁ ହିଁ ଆମେ ଡାଇରେକ୍ଟ ବାହାରେ ଟିକେ ଖିଆପିଆ କରିକି ଘରକୁ ପଳାଇ ଆସିଥିଲୁ। ତା'ପରେ ଏଠି ଡାଇରେକ୍ଟ ମୁଁ ଘରର ଭିଡ଼ିଓ ସୁଟ୍ କରୁଛି, ଏଠି ନନା ଠାକୁରଙ୍କ ଘର ସାମ୍ନାରେ ନମସ୍କାର ହେଉଛି, ଆମ ଘର ଆକ୍ଚୁଆଲି ଟିକେ କଲର୍ ବଗେରା ଦିଆହେଉଛି, ତ ସେଥିପାଇଁ ଖଟଫଟ ସବୁ ବାହାରକୁ ବାହାରିଛି। ତା'ପରେ ପ୍ରାର୍ଥନା କରା ସରିଲା ପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା ପାଇଁ, ତ ଘରକୁ ଚାଟ୍ ପଳେଇ ଆସିଥିଲା ପାର୍ସଲ୍ରେ, ସେଇଠି ସମସ୍ତେ ବସିକି ଆମେ ଚାଟ୍ ଖାଉଛୁ, ଘରେ ସବୁ ଭାଇ ଭଉଣୀ ମାଆ ସମସ୍ତେ ବସିକି ଆମେ ଏଠି ଚାଟ୍ ଖାଉଛୁ, ଆମ ଘରର ବିଲେଇମାନେ ବି ବସିଛନ୍ତି ସାଇଡ଼୍ରେ, ସେମାନେ ସବୁବେଳେ ଥାଆନ୍ତି, ଆମେ ଯାହା ଖାଉ ସେମାନେ ଥାଆନ୍ତି। ତ ଆଜିର ବ୍ଲଗ୍ଟି ଏଇଠି ଇଭିନିଂରେ ହିଁ ମୁଁ ଏଣ୍ଡ କରୁଛି, ରହିଲି, ବାଏ ବାଏ।